ଚାନ୍ଦବାଲିରୁ ରାଜନଗର ସ୍ଥାନାନ୍ତରିତ ହେବ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ। ଚାନ୍ଦବାଲିରେ ଡିଭିଜନ କାର୍ଯ୍ୟାଳୟ ଉଠିଯାଇ ସବ୍ ଡିଭିଜନ କାର୍ଯ୍ୟାଳୟ ରହିବ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ଏହାଦ୍ୱାରା ଧାମରା ପୋର୍ଟରୁ ବାସୁଦେବପୁର ଇରମ ପର୍ଯ୍ୟନ୍ତ ସୁଦୀର୍ଘ ଲୁଣା ଜଙ୍ଗଲ ସୁରକ୍ଷା ହୋଇପାରିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲାବାସୀ ଏହି ପ୍ରସ୍ତାବକୁ ଖୋଲାଖୋଲି ବିରୋଧ କରିବା ସହ ଆଗକୁ ଏକ ବଡ଼ ଧରଣର ଜନ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଯେ ଅତୀତର ମଧ୍ୟ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇକି ଚାନ୍ଦବାଲିରୁ ଡିଭିଜନ ଅଫିସ୍ ରାଜନଗର ଉଠିଯାଇଥିଲା, କିନ୍ତୁ ଯେଉଁଟାକି ଅତୀତର ଚାନ୍ଦବାଲିବାସୀ ଏବଂ ଓଡ଼ିଶାର ବିଶିଷ୍ଟ ପରିବେଶବିତ୍ମାନଙ୍କୁ ବ୍ୟଥିତ କରିଥିଲା। ଚାନ୍ଦବାଲିର ଯେଉଁ ଡିଭିଜନ ଅଫିସ୍ କରାଯିବାର ଏକମାତ୍ର କାରଣ ହେଉଛି ଭିତରକନିକା ଏବଂ କାଳୀଭଞ୍ଜ ଡିଆକୁ ସୁରକ୍ଷା ଦେବା ପାଇଁ, ତା'ର ବଫର ଏରିଆ ଏବଂ ଇକୋ ସେନ୍ସିଟିଭ ଜୋନ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଯେତେବେଳେ ଆନ୍ଦୋଳନ ହେଲା ଏବଂ ପରିବେଶବିତ୍ମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କନ୍ଭିନ୍ସ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଉଦ୍ବୋଧ କରିକି ରିସାଇଫଲ୍ କରିକି ଓଡ଼ିଶାର ପୁଣି ଚାନ୍ଦବାଲିର ଡିଭିଜନ ଅଫିସ୍ ପୁନଃସ୍ଥାପନ କରିଥିଲେ। ଆମେ ନିଜେ ଏଠି ଅମରଣ ଅନଶନ ବସିଥିଲୁ, ମାନ୍ୟନୀୟ କଲେକ୍ଟର ମହୋଦୟ ଆସିଥିଲେ ଏବଂ ଏଠିକାର ଚାନ୍ଦବାଲି ଡିଏଫ୍ ଅଫିସରେ ଡିଏଫ୍ ଯାଇକି ଆମକୁ ଲିଖିତ ଦେଇକି ଆସିଥିଲେ ପ୍ରତିଶ୍ରୁତି ଯେ କି ଚାନ୍ଦବାଲିରୁ କେବେ ବି ଡିଏଫ୍ ଅଫିସ୍ ଉଠିବ ନାହିଁ, କିନ୍ତୁ ପୁଣି ଚକ୍ରାନ୍ତ ଚାଲିଛି ଯିଏ ଡିଏଫ୍ ଅଫିସ୍ ଏଠୁ ଉଠେଇ ନେଇଯିବେ।